ଆରେ ପ୍ରିୟା, ଆସେ ଆସେ, କେତେ ଦିନକୁ ଆସିଲୁ। ଆଉ ଅଙ୍କିତା, ତୋ ଶାଶୁଘର ଘର କେତେ ବଡ, କେତେ ସୁନ୍ଦର ସଜେଇଛନ୍ତି। ମଉସା ମାଉସୀ ନା ତତେ ପୁରା ଠିକ ଜାଗାରେ ହିଁ ବୋହୁ କରେଇ ଦେଇଛନ୍ତି। ପ୍ରିୟା, ତୁ ଆସେ, ଏଇଠି ଆଗେ ବସିଲୁ, ବସ। ହଉ ହଉ, ଆସ ବସ। କେତେ ଦିନରେ ତୋ ଥିଲେ ଦେଖା ହେଲା, ଦେଖିଲୁ। ହଉ, ତୁ ବସ, ମୁଁ ଟିକେ ଥଣ୍ଡା ନେଇକି ଆସେ, ହେଲା। ଆଲୋ ଆଲୋ, କିଛି ଦରକାର ନାହିଁ, ତୁ ବସିଲୁ। ମୁଁ ବାହାରେ ଥଣ୍ଡା ପିଇକିରି ପଳେଇ ଆସିଛି, ହେଲା। ତୁ ବସେ, ମୁଁ ତୋ ଥିଲେ ଫାଷ୍ଟ ଟିକେ କଥା ହେଇସାରେ ଆଉ ତତେ ଟିକେ ମନ ଭରିକିରି ଦେଖି ସାରେ। ହଁ ରେ ପ୍ରିୟା, କଣ କରିବି, ମତେ ବି ବହୁତ ମନେ ପଡୁଛି। ପରିସ୍ଥିତି ଏମିତି ନା ମୁଁ ତୋ ପାଖକୁ ଯାଇପାରୁଛି ନା ତୁ ମୋ ପାଖକୁ ଆସିପାରୁଛୁ। ଆଲୋ, ତୋର ତ ଚାରି ପାଞ୍ଚଟା ଲେଖା ଗାଡି ଥାଉଛି, ଗୋଟେ ଗାଡି କହିଲେ କୋଉ ଡ୍ରାଇଭର ହେଲେ ନେଇକି ଟିକେ ଦେଖା କରେଇଦବନି? କଣ କହିବି ରେ ପ୍ରିୟା, ଛାଡ। ଆରେ ଅଙ୍କିତା, ତୋ ଶାଶୁଘର ନା ବେଶୀ ଧନୀ ଆଉ ମୋ ଶାଶୁଘର ନା କିଛି ସମ୍ପତ୍ତି ନାହିଁ। ବାସ୍, ଏମିତି ଦୁଃଖେ ସୁଖେ ଚାଲିଛି ମୋ ଜୀବନ ଆଉ। ଆରେ ପ୍ରିୟା, ତୋ ଶାଶୁ ଘରେ ଧନ ସମ୍ପତ୍ତି ସିନା ନାହିଁ, କିନ୍ତୁ ତୋ ମନକୁ ଚିହ୍ନି ପାରୁଥିବା ମଣିଷ ମାନେ ତ ଅଛନ୍ତି। ଜାଣିଛୁ ପ୍ରିୟା, ମୋ ଶାଶୁ ଘରେ ଧନ ସମ୍ପତ୍ତି କିଛି ଅଭାବ ନାହିଁ, କିନ୍ତୁ ମନ ଜାଣିବା ଲୋକ ଜଣେ ବି ନାହିଁ ରେ। ଏ କଣ କହୁଛୁ ଅଙ୍କିତା? ତୁ କଣ ଏ ଘରେ ଖୁସିରେ ନା? ଦେଖି ପ୍ରିୟା, ତୋ ମନ ହେଲା ତୋ ସ୍ୱାମୀ କହିଲେ ତୋତେ କୁଆଡ଼େ ହେଲେ ବୁଲେଇ ନେଉଛନ୍ତି, ତୋ କଥା ଶୁଣୁଛନ୍ତି, କିନ୍ତୁ ମୋ ପାଖେ କିଏ ନାହିଁ ରେ। ବାସ୍, ଏଡ଼େ ବଡ଼ ଘରେ ମୁଁ ଜଣେ ହିଁ। ସ୍ୱାମୀ ପାଖେ ମୋ ପାଇଁ ଟିକେ ବି ସମୟ ନାହିଁ। ତାଙ୍କୁ ବାସ୍ ବିଜନେସ୍, ବିଜନେସ୍, ବିଜନେସ୍। ଆଉ ମୋ ଶାଶୁ ତ ମୋତେ ଏକା କୁଆଡ଼େ ଛାଡ଼ନ୍ତିନି। ବାସ୍, ଆଜି ମୋ ଶାଶୁ ନାହାନ୍ତି ବୋଲି ମୁଁ ବସିକି ତୋ ପାଖେ ଆଜି କଥା ହେଲେ ହଉଛି। ଏ କଣ କହୁଛୁ ଅଙ୍କିତା? ତୁ ମୋ ସହ ତ ଫୋନରେ ଭଲରେ କଥା ହଉଛୁ। ତୁ ଏ ବିଷୟରେ କାହିଁ ମତେ କିଛି ମଧ୍ୟ କହିନୁ? କଣ କହିବି ପ୍ରିୟା, ଏସବୁ ମ୍ୟାଟର ଆଉ କଣ ଫୋନରେ କହିହବ? ମୋ ଶାଶୁ ସବୁବେଳେ ଥାନ୍ତି। ତୁ ଆଜି ମୋ ପାଖରେ ଅଛୁ ବୋଲି ସିନା ତୋତେ କହିଦେଲି। ତୁ ଗରିବ ଶାଶୁଘରକୁ ଗଲେ କଣ ହେଲା ପ୍ରିୟା, ତୁ ଖୁସିରେ ତ ଅଛୁ। ଦେଖ, ମୁଁ ଏତେ ବଡ଼ ଘରେ ବାହା ହେଇକି ମଧ୍ୟ ମୁଁ ଖୁସିରେ ନାହିଁ। ଏ କଥା ନା ମୋ ବାପା ମାଆକୁ ମୁଁ କହିପାରିବି ନା ସାହି ପଡ଼ିଶାକୁ କହିପାରିବି। ସତରେ ଅଙ୍କିତା, ମୁଁ ନା ପ୍ରଥମେ ପ୍ରଥମେ ତୋ ଘରକୁ ଦେଖିକିରି ମୁଁ ବହୁତ ଖୁସି ହେଇଯାଇଥିଲି ଆଉ ମୁଁ ଭାବୁଥିଲି ନିଜକୁ, ମୋ ବାପା ମା ମତେ କାହିଁକି ଗରିବ ଘରେ ଦେଇ ଦେଇଛନ୍ତି। କିନ୍ତୁ ତୋ କଥାବାର୍ତ୍ତାରୁ ମତେ ଲାଗୁଛି ମୁଁ ଗରିବ ଘରେ ବାହା ହେଇକି ନା ସବୁଠୁ ଠିକରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଛାଡ଼ ପ୍ରିୟା, ଆଉ କଣ କରିବା? ମୁଁ ତ ସବୁ ବାପା ମାଆକୁ ଅନୁରୋଧ କରୁଛି, ବଡ଼ ଘର ନାହିଁ, ଭଲ ବର ଦେଖିକି ବାହା କରନ୍ତୁ ସବୁ ଝିଅକୁ। ସତରେ ଅଙ୍କିତା, ଧନ ସମ୍ପତ୍ତି ନଥାଉ ପଛେ ଯଦି ମନ ଜାଣିପାରୁଥିବା ଜୀବନ ସାଥୀଟି ମିଳିଯିବ ନା, ସେ ସମ୍ପତ୍ତିଠୁ ବି ଅଧିକା ହେଇଯିବ। ଠିକ କହିଛୁ ରେ ପ୍ରିୟା।